ଭାଇମାନେ, ଆଜି ଆମେ ଆଲୋଚନା କରିବା ଓଡ଼ିଶାର ଆଇନ ଶୃଙ୍ଖଳା ଉପରେ। ଆପଣମାନେ ଏବେ ଏବେ ନ୍ୟୁଜ୍ରେ ଦେଖିଥିବେ, ପ୍ରଦୀପ ପାଣିଗ୍ରାହୀଙ୍କୁ ବହୁତ ଶୀଘ୍ର କ୍ଲିନ୍ ଚିଟ୍ ମିଳିବାକୁ ଯାଉଛି। କେଉଁ କେସ୍ରେ ନା ଆପଣମାନେ ଜାଣିଥିବେ, ବିଜେଡ଼ି ଯେତେବେଳେ ଶାସକ ଦଳରେ ଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମାନେ ଲାଞ୍ଚ ଡକାୟତ କେସ୍ରେ ତାଙ୍କୁ ଫସାଯାଇଥିଲା। କାହିଁକି ନା ସେ କେଉଁଠି ପଇସା ନେଉଥିଲେ, ଟାଟା ଚାକିରି ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଥିଲେ ଡୋନେସନ୍। ସେହି କେସ୍ରେ ବିଜେଡ଼ି ସରକାର ତାଙ୍କୁ 10 ମାସ ଜେଲରେ ଭର୍ତ୍ତି କରାଇଲା। ତା ସହିତ ତାଙ୍କ ଝିଅ ବାହାଘର ଭାଙ୍ଗିଲା, ଆଉ ଯେଉଁଠି ବାହାଘର ଲାଗିଥିଲା ସେ ପରିବାରକୁ ବି ତଳେ ତଳେ କରିଥିଲେ। କିନ୍ତୁ ଭାଇମାନେ, ମୋର ଏଠି ପ୍ରଶ୍ନ ଉଠୁଛି, ଯଦି ସେତେବେଳେ 5 ଜଣ ପ୍ରଦୀପ ପାଣିଙ୍କ ନାଁରେ ଅଭିଯୋଗ ଆଣିଥିଲେ ବା କେସ୍ କରିଥିଲେ, ଆଜି ସେ କେମିତି କେସ୍କୁ ୱିଡ୍ର କରିବାକୁ ଚାହୁଁଛନ୍ତି? ତାହେଲେ ଏଠି ସାଧାରଣ ଜନସାଧାରଣମାନଙ୍କ ମନରେ ପ୍ରଶ୍ନ, ଯଦି ଏଠି ଆଇନ ଶୃଙ୍ଖଳା ନେତାମାନଙ୍କ ମାଧ୍ୟମରେ ଚାଲିବ, ତାହେଲେ ଏଠି ଗୋଟେ ଗରିବ ଶ୍ରେଣୀର ଲୋକ ବା ଗୋଟେ ସାଧାରଣ ଲୋକ ସେ କାହା ଉପରେ ବିଶ୍ୱାସ କରିବ? ଏଠି ପ୍ରଶ୍ନ ଉଠୁଛି, ଯେଉଁ ପାଣ୍ଡିଆନ ଶାସନ ଚାଲିଥିଲା ଓଡ଼ିଶାରେ, ସିଏ ହୁଏତ ଲାଞ୍ଚ ଦେଇକରି ବା ଅଫିସରମାନଙ୍କୁ ଧରିକରି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ମିଛ କେସ୍ ଦେଇ ତାଙ୍କୁ ଜେଲ୍ 10 ମାସ ଜେଲରେ ରହିବାକୁ ପଡ଼ିଲା। କିନ୍ତୁ ଆଜି ସେଇ ଲୋକମାନେ ଆଜି କେସ୍ ୱିଡ୍ର କରୁଛନ୍ତି। ଲୋକମାନଙ୍କ ମନରେ ବି ପ୍ରଶ୍ନ ଉଠୁଛି, ହୁଏତ ସେଇ ଲୋକମାନେ ବିଜେପିର ଚାପରେ ଆଜି କେସ୍ ୱିଡ୍ର କରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ, କାହିଁକିନା ସେ ବିଜେପିର ନେତା ଗଞ୍ଜାମର। କିନ୍ତୁ ଆମ ସାଧାରଣ ଲୋକଙ୍କର ପ୍ରଶ୍ନ, ଯଦି ଗୋଟେ ନିରୀହ ଲୋକଟେ ବା ନିର୍ଦ୍ଦୋଷ ଲୋକଟେ 10 ମାସ ଜେଲରେ ଭୋଗିବ ବିନା ଦୋଷରେ, ଯେଉଁମାନେ ତାଙ୍କ ନାଁରେ କେସ୍ ଦେଇଥିଲେ, ଯଦି ବିଜେପି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ନିଏ, ତା ଲୋକମାନଙ୍କର ଭରସା ତୁଟିଯିବ ଆଇନ ଉପରେ। କାହିଁକି ନା ଏଠି ସମସ୍ତେ ଭାବିବେ ବିଜେପି ସରକାର ଚାପାବୃତ୍ତି କରି ସେ ଲୋକମାନଙ୍କୁ ଜବରଦସ୍ତି ଧମକେଇ କେସ୍ ୱିଡ୍ର କରିବାକୁ ଯାଉଛି। କିନ୍ତୁ ମାନିବାକୁ ପଡ଼ିବ ପ୍ରଦୀପ ପାଣିଗ୍ରାହୀଙ୍କୁ, ଯେତେବେଳେ ବିଜେଡ଼ି ସରକାର ଏଠି I P S I S ମାନଙ୍କର ଶାସନ ଚାଲୁଥିଲା, ଯିଏ ମୁହଁ ଖୋଲୁଥିଲା ତାଙ୍କ ବିରୁଦ୍ଧରେ ଏଠି କଡ଼ା କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ କେବେ ଭାଙ୍ଗି ନଥିଲେ। ଜେଲରେ ରହି ମଧ୍ୟ, ତାପରେ ବି ଜେଲରୁ ବାହାରି ଆସି 10 ମାସ ପରେ ସିଧା ବିଜେଡ଼ି ସରକାରକୁ ଟାର୍ଗେଟ୍ କରିଥିଲେ ଆଉ ପୁରା ଲେଖା ଛିଡ଼େଇ ଦେଲେ। କହିଥିଲେ ଗଞ୍ଜାମରୁ ଲେଖା ଛିଡ଼ିବ, ଷ୍ଟାର୍ଟ ହେବ, ଲେଖା ଛିଡ଼େଇ ବି ଦେଲେ। ଆଉ ନବୀନ ସରକାର ଯେତେବେଳେ ଥିଲା ବା ପାଣ୍ଡିଆନର ହିଟଲର ଶାସନ ଯେତେବେଳେ ଚାଲିଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଗୋଟିଏ ଲିଡର ଯିଏ ପାଣ୍ଡିଆନକୁ ଡାଇରେକ୍ଟ ଟାର୍ଗେଟ୍ କରୁଥିଲେ। ଆଉ ସେଥିପାଇଁ ମଧ୍ୟ ଏଠି ବିଜେପି ସରକାର ଶାସନକୁ ଆସିଲା, କାହିଁକିନା ବ୍ରହ୍ମପୁରରେ ବିଜେଡ଼ିର ନୈରାଶ୍ୟଜନକ ପରାଜୟ ହେଲା ଆଉ ନବୀନ ବାବୁ ମାନେ ହାରୁ ହାରୁ ଜିତିଗଲେ। ଚିନ୍ତା କରନ୍ତୁ, ସେଇ ପ୍ରଦୀପ ପାଣିଗ୍ରାହୀଙ୍କୁ କେଉଁ ଭଳି ଭାବରେ ଫସିଆ ଯାଇଥିଲା ମିଛ କେସ୍ରେ। ଏଠି ବିଜେଡ଼ିର ଶାସନର କଳାକୃତି ବା ଯେଉଁ ଅତ୍ୟାଚାର, ଯେଉଁ କରପସନ୍ ଚାଲିଥିଲା, ତାର ଆଜି ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। ନବୀନ ସରକାର ଯେତେ ଯେଉଁ ଭାବମୂର୍ତ୍ତି ନେଇ, ସ୍ୱଚ୍ଛ ଭାବମୂର୍ତ୍ତି ନେଇ, ଏବେ ବି ଲୋକମାନଙ୍କର ମନରେ ଅଛି ନବୀନ ବାବୁ କିଛି ଜାଣନ୍ତିନି, ନବୀନ ବାବୁ ସବୁ ନିର୍ମଳ। ତାହେଲେ ଏ ଜିନିଷ ଘଟୁଥିଲା କେମିତି? ଏଠି ସବୁ ଚାଲୁଥିଲା, କିନ୍ତୁ ନବୀନ ବାବୁ ନିଜର ସ୍ୱଚ୍ଛ ମୂର୍ତ୍ତିଟାକୁ ଏମିତି ରଖିଥିଲେ ଯେ ସବୁ ଚାଲିବ, ସବୁ ହବ, ଜିତିଲେ ମୋର ନାଁ ହବ, ହାରିଲେ ଏଠି ଅନ୍ୟ ଜଣଙ୍କର ନାଁ ହବ ବା ପାଣ୍ଡିଆନର ନାଁ।